ହେଇଥିଲା ତୋ ମାଇକିନ କଣ ହେଇଥିଲା ବେ ପୁରା ତୋ ନାଲି ଆମ ଦେଖିକି ମୁଁ କହିପାରିଲିନି ଡକ୍ଟରଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ଦେଲି ତାଙ୍କ ସିଗ୍ନେଟ୍ ଚପଲ ଭିତରକୁ ତୋ ମାଇକିନାକୁ ସେ ଡାକିଲେ ତାପରେ ତୋ ମାଇକିନାକୁ ମୁଁ ବହୁତ ବୁଝେ ଏମିତି ବି ଟଙ୍କା ଦେଲି ଜମା ସେ ନେଲାନି କି ବୁଝିଲାନି ତାପରେ ଚାଲିଲା ଧସ୍ତା ଧସ୍ତି ତାପରେ ମନ ଶାନ୍ତି ଆତ୍ମା ତୃପ୍ତି ତୋ ମାଇକିନା କଥା ଶୁଣିଲେ ତୋ ଛୁଆଟା କଥା ଶୁଣିବୁନି ତୋ ମାଇକିନା ବୁଝେ ତ ମୁଁ ବେଡ୍ ଉପରକୁ ଠେଲି ଦେଲି ସେ ବେଡ୍ ଉପରେ ଆଗ ତୋ ଛୁଆଟା ପଡିଲା ଆଉ ସେ ଛୁଆ ଉପରେ ତୋ ମାଇକିନା ପଡିଲା ମୁଁ ଯୋଉ ମୁଡ୍ରେ ଥିଲି ଅନ୍ଧାର ଭିତରେ ଜାଣିପାରିଲି ତୋ ଛୁଆଟା ସେଇଠି ଅଣ ନିଶ୍ୱାସ ହେଇ ମରିଗଲା ଭୁଲ ହେଇଗଲା କସ୍ତୁରୀ ଭୁଲ ହେଇଗଲା କିଛି ନ ଜାଣି ନ ବୁଝେ ତୋ ପୁଅଟାକୁ ମୁଁ ମୋତେ କ୍ଷମା କରିଦେବୁ କସ୍ତୁରୀ ତୁ ମୋତେ କାନ୍ଦୁଆ ତୁ କାନ୍ଦୁଛୁ କି ରେ ତୁ କାହିଁ କାନ୍ଦୁଛୁ ବା ମୁଁ ମରିବୁ କି ଜମା ସେମିତି ହେଲା ଯାହା କହୁଛି ସେଇଆ କହ ଏଇଟାକୁ ପିସ୍ ପିସ୍ କରି କାଟି ମୋ ଆଲସି ସାର କୁକୁର ପାଖରେ ପକେଇ ଦେ ବୁଝିଲୁ ଏଇ ମୀରା ଡାଲି ଏ ରାଜ କୁନ୍ଦ୍ରା ଟଙ୍କା ପାଇଁ ସବୁ କିଛି କରିପାରେ ଯୋଉ ନବମେଶ୍ୱର ମା ମତେ ରାସ୍ତା କଡ଼ରୁ ପାଇକି ଆଣିଥିଲା ସମ୍ପତ୍ତି ପାଇଁ ଆଗ ସେ ନବମେଶ୍ୱରକୁ ମୁଁ ମର୍ଡର କଲି ଶୁଣନ୍ତୁ ଗୋପାଳ ଦାସ ନିର୍ଦ୍ଦୋଷ ଏଇ ରାଜ କୁନ୍ଦ୍ରା ତାକୁ ଫସାଇ ଦେଇଛି ମୋ କାମ ପାଇଁ ତାକୁ ନିର୍ଦ୍ଦୋଷ କହିଲି ନା ସେ ତ ବାପାକୁ ମର୍ଡର କରିଛି ମୁଁ କସ୍ତୁରୀ